ନମସ୍କାର, କଥାଟିଏ ଯାଯାବରକୁ ସ୍ୱାଗତ। ଆଜିର କାହାଣୀ ହେଉଛି ସେ ବି ଅନୁତପ୍ତ ହେବ। ବହୁ ବର୍ଷ ପରେ ଅକସ୍ମାତ ଅବସରପ୍ରାପ୍ତ ଇଞ୍ଜିନିୟରଙ୍କ ପ୍ରିୟ ଅଧ୍ୟାପକ ବନ୍ଧୁଙ୍କ ସହିତ ଦେଖା ହୋଇଗଲା। ଇଞ୍ଜିନିୟର ମହାଶୟ ଜଣଙ୍କ ତାଙ୍କ ଏକମାତ୍ର ପୁଅର ବ୍ୟବହାରରେ ମର୍ମାହତ ଥିଲେ। ସେ ବନ୍ଧୁକୁ ନିଜ ଦୁଃଖ କଥା କହି କହି କାନ୍ଦି ପକାଇଲେ। ସେ କହିଲେ, ଦେଖ ଭାଇ, ମୁଁ ମୋ ଚାକିରି ଜୀବନରେ ବହୁ ପଇସା ରୋଜଗାର କଲି, ଏକାଧିକ ଘର ବାଡ଼ି ମଧ୍ୟ କରି ପକାଇଲି। ଏସବୁ କେଉଁଥିଲାଗି କରିଥିଲି? ସବୁ ମୋ ପୁଅ ପାଇଁ। ମୃତ୍ୟୁ ପରେ ସେ ହିଁ ଏକମାତ୍ର ଉତ୍ତରାଧିକାରୀ ହେବ। କିନ୍ତୁ ସେ ସେତକ ବୁଝିଲା ନାହିଁ। କୌଶଳ କରି, ମାନ ଅଭିମାନ କରି ସବୁ ସମ୍ପତ୍ତି ମୋ ହାତରୁ ନେଇ ତା ନିଜ ନାମରେ କରାଇଦେଲା ଏବଂ ତାପରେ ମୋତେ ଘରୁ ମଧ୍ୟ ବାହାର କରିଦେଲା। ଏ ସହରରେ ମୋର ଦୁଇ ଦୁଇଟା ଘର ଥାଉ ଥାଉ ମୁଁ ଗୋଟିଏ ଛୋଟ ଘରେ ଭଡ଼ା ନେଇ ରହୁଛି। ଏହା ଶୁଣି ବନ୍ଧୁ କହିଲେ, ତୁମେ ଯେତେବେଳେ ନୂଆ ନୂଆ ସମ୍ପତ୍ତି କିଣିବା ଆରମ୍ଭ କରିଥିଲ, ସେତିକିବେଳେ ମୁଁ ଏଭଳି କାହିଁକି କରୁଛ ବୋଲି ପଚାରିଥିଲି। ହେଲେ ତୁମେ କହିଥିଲ, ଏହା ମୁଁ ଭବିଷ୍ୟତ ପାଇଁ କରୁଛି। ମୁଁ ସେତିକିବେଳେ କହିଥିଲି, ଜୀବନକୁ ବୁଝିବା ଭାରି କଷ୍ଟକର। ଜୀବନକୁ ଭଲ ଭାବେ ବୁଝିଲା ବେଳକୁ ତିନି ଚତୁର୍ଥାଂଶ ଜୀବନ କଟି ଯାଇଥାଏ ଏବଂ ଅବଶିଷ୍ଟ ଏକ ଚତୁର୍ଥାଂଶ ସମୟ କାହିଁକି ଜୀବନକୁ ନଷ୍ଟ କରିଦେଲି ବୋଲି ଅନୁତାପରେ ହିଁ କଟେ। ଇଞ୍ଜିନିୟର ଚୁପ୍ ରହିଲେ। ସେଇଠୁ ଅଧ୍ୟାପକ ବନ୍ଧୁ କହିଲେ, ତୁମେ ତୁମ ପୁଅ ବୟସରେ ଥିଲାବେଳେ ଯାହା କରିଥିଲ, ତୁମ ପୁଅ ଠିକ୍ ସେଇଆ ହିଁ କରୁଛି। ଜୀବନକୁ ନେଇ ପ୍ରମତ୍ତ ଅଛି। ତାର ତିନି ଚତୁର୍ଥାଂଶ ଜୀବନ ଗଲା ପରେ ସେ ବି ତୁମ ଭଳି ଅନୁତପ୍ତ ହେବ। କାହାଣୀଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।